ଆମର ରାଜସ୍ୱ ବିଭାଗର କିଛି ଅମଲା, କୁଚକ୍ରାନ୍ତକାରୀ, ଛଦ୍ମବେଶଧାରୀ, ସେମାନେ ଓଡ଼ିଶା ଅମଲା ସଂଘର ସଦସ୍ୟ ବି ନୁହନ୍ତି। ସେମାନେ ଓଡ଼ିଶା ଅମଲା ସଂଘର ସଭାପତି, ସମ୍ପାଦକ ନାଁରେ ଗୋଟେ ଓଡ଼ିଶା ଅମଲା ସଂଘର ବ୍ୟାନରରେ କାଲି ଗୋଟେ ବୈଠକ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଓଡ଼ିଶା ଅମଲା ସଂଘ ରାଜସ୍ୱ ଅମଲା ସଂଘର ଆନ୍ଦୋଳନକୁ ସମର୍ଥନ କରୁଛି। ଆପଣମାନେ ଜାଣନ୍ତି, 10/8/2025 ତାରିଖ ଦିନ ଜୟପୁରରେ ଆଉ ସୋନପୁରରେ ଜିଲ୍ଲା ସଭାପତି ଆଉ ରାଜ୍ୟ ସାଧାରଣ ସମ୍ପାଦକ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଦେଇଛନ୍ତି ଯେ ରାଜସ୍ୱ ଅମଲା ସଂଘର ଯେଉଁ ଆନ୍ଦୋଳନ ନିଷ୍ପତ୍ତିକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତାର ଏମାନେ ସରକାରକୁ ଭ୍ରମ ସୃଷ୍ଟି କରିବା ପାଇଁ ବୋଲି, ଭ୍ରମରେ ପକାଇବା ପାଇଁ ବୋଲି ଏ ଗୋଟେ ଚକ୍ରାନ୍ତ କରିଛନ୍ତି। ଆଉ ଏ ନେଇ ରାଜ୍ୟ ସାଧାରଣ ସମ୍ପାଦକ ମାନ୍ୟବର ଜିଲ୍ଲାପାଳ ମହୋଦୟ କୋରାପୁଟ ଗୋଟେ ପତ୍ର ଲେଖିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲି। ଏହାର ନକଲ ଗୃହ ସଚିବ, ରାଜସ୍ୱ ସଚିବ, ତତ୍ସହିତ ଆରକ୍ଷୀ ଅଧୀକ୍ଷକ କୋରାପୁଟକୁ ସେ ଜଣାଇଛନ୍ତି। ଦେଖନ୍ତୁ, ଓଡ଼ିଶା ଅମଲା ସଂଘଟା ହେଉଛି ସର୍ବବୃହତ ପୁରାତନ ସଂଘ। ଆମର ଭାରତ ସ୍ୱାଧୀନ ପୂର୍ବରୁ ଏ ସଂଘର ଉତ୍ପତ୍ତି। ସେମାନେ ରାଜସ୍ୱ ଅମଲା ସଂଘ ନାଁରେ ଗୋଟିଏ ସଂଘର ସ୍ୱୀକୃତି ଆଣିଲେ। ଆମର ପୂର୍ବତନ ସରକାର 2008 ମସିହାରେ ତାଙ୍କୁ ସ୍ୱୀକୃତି ଦେଇଛନ୍ତି। ତ ସେମାନେ ଆମଠୁ ଅଲଗା ଯେହେତୁ ଅଛନ୍ତି, ତଳ ଦିନରେ ସେମାନେ ଆମ ପ୍ରତି ଯେଉଁ କୁଠାରଘାତ କରିଥିଲେ ଜିଲ୍ଲାସ୍ତରୀୟ ଅମଲା ମାନଙ୍କ ପ୍ରତି, ତେଣୁ ଆମର ଓଡ଼ିଶା ଅମଲା ତାଙ୍କୁ ସଂଘ ତାଙ୍କୁ ସମର୍ଥନ କରୁନାହିଁ। ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ତଳ ଦିନରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ।